ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 27 ତାରିଖ ଦିନ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଏହି ଗୁଣ୍ଡିଚା ରଥଯାତ୍ରା ଦିନ ଆପଣମାନେ କରିପାରିବେ ଅନେକ କିଛି ଉପାୟ ଏବଂ ନିଜ ଭାଗ୍ୟଟିକୁ ନିଜେ ହିଁ ପରିବର୍ତ୍ତନ କରିପାରିବେ। ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ସମସ୍ୟା ଲାଗି ରହିଅଛି, ଯେପରିକି ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଶତ୍ରୁ ସମସ୍ୟା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ସମସ୍ୟା। ତା ସହିତ ପରିବାରରେ ଅନେକ ଲୋକଙ୍କର ସବୁବେଳେ ଦୁଃଖ କଷ୍ଟ ଲାଗି ରହୁଥାଏ। ଘରରେ କେତେବେଳେ ହେଲେ ଶାନ୍ତି ନ ହୋଇ ସବୁବେଳେ ଅଶାନ୍ତି ଲାଗି ରହୁଥାଏ। ତେବେ ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟଟିଏ ଜଣାଇବି, ଯେଉଁ ଉପାୟଟି ଯଦି ଆପଣମାନେ ଗୁଣ୍ଡିଚା ରଥଯାତ୍ରା ଦିନ କରିଦିଅନ୍ତି, ତେବେ ଆପଣଙ୍କ ଭାଗ୍ୟଟି ଚମକିବାକୁ ଲାଗିବ। ଆପଣଙ୍କ ଘରେ ଯାହା ବି କଳି ଝଗଡ଼ା, ଅଶାନ୍ତି ଲାଗି ରହୁଛି, ତାହା ସବୁ ଦୂର ହେବ ଏବଂ ଆପଣଙ୍କର ଯାହା ବି ସମସ୍ୟା ଲାଗି ରହିଥିଲା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ସେହି ସମସ୍ୟାରୁ ଆପଣମାନେ ଏହି ଉପାୟଟି କରି ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ, ସେହି ଉପାୟଟି ଜାଣିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତା 27 ତାରିଖ ଦିନ ରଥଯାତ୍ରା। ଏହି ଗଛର ଚେର ଯିଏ ଆଣିବ, ସିଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସମସ୍ୟାରୁ ମୁକ୍ତ ହେବ। ତେବେ ଆପଣମାନଙ୍କୁ ଏହି ଚେରଟି କେମିତି ଆଣିବାକୁ ପଡ଼ିବ, ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁଦିନ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପଡୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଏହି ଗଛ ମୂଳରେ ନିମନ୍ତ୍ରଣ ପୂଜା ବିଧି କରନ୍ତୁ, ଯାହାକି ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରାଯାଏ, ଠିକ ସେମିତି ଧୂପ, ଦୀପ, ନୈବେଦ୍ୟ ନେଇକି ଆପଣମାନେ ସମସ୍ତ ପୂଜା ସାରି ନମସ୍କାର କରନ୍ତୁ ଏବଂ ଆପଣଙ୍କ ସମସ୍ତ ଦୁଃଖ ଜଣାନ୍ତୁ ଆଉ ଘରକୁ ଚାଲି ଆସନ୍ତୁ। ତାହାପରେ ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ ସେଇ ଗଛର ଚେରଟିକୁ କାଟିକି ଆଣନ୍ତୁ ବା ଓପାଡ଼ିକି ଆଣନ୍ତୁ। ତାହାପରେ ତାହାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଝୁଣା ଦିଅନ୍ତୁ। ତାହାପରେ ଛୋଟ ଛୋଟ କରି କାଟି ତାହାକୁ ଗୋଟେ ତାବିଜରେ ଭର୍ତ୍ତି କରି ନିଜେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ। ଏହି ଗଛର ତାହାରି ନାଁଟି ହେଉଛି ଉଦୁମ୍ବର ବା ଡିମିରି ଗଛ। ଆସନ୍ତା ରଥଯାତ୍ରା ଦିନ ଆମେ ତିଆରି କରିବାକୁ ଯାଉଛୁ ତାବିଜ। ତେବେ ଏହି ତାବିଜ ଆପଣ ଆମଠାରୁ କେମିତି ପାଇପାରିବେ, ଜାଣନ୍ତୁ। କିନ୍ତୁ ତାହାରି ପୂର୍ବରୁ ଏହି ତାବିଜର କଣ ସବୁ କାମ, ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଭୂତପ୍ରେତ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ବିବାହ ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଶତ୍ରୁ ବଶୀକରଣ ଏବଂ ବେପାର ବୃଦ୍ଧି ନିମନ୍ତେ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡର କରିବା ପାଇଁ ଆପଣମାନେ ରଥଯାତ୍ରା ପୂର୍ବରୁ ହିଁ ଆମ ସହିତ ଯୋଗାଯୋଗ କରି ଅର୍ଡର କରି ନିଅନ୍ତୁ। ଆମେ ରଥଯାତ୍ରା ଦିନ ଏହି ତାବିଜଟି ଆପଣଙ୍କ ନାଁରେ ପୂଜାବିଧି କରିକି, ଅଭିମନ୍ତ୍ରିତ କରିକି, 108 ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଆମେ ଆପଣଙ୍କୁ ବାୟପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଏହି ତାବିଜର ତାହାରି ମୂଲ୍ୟଟି ହେଉଛି 3000 ଟଙ୍କା। ଯଦି ଆପଣଙ୍କର ଇଚ୍ଛା ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଏହି ତାବିଜଟି ଅର୍ଡର କରି ନେଇ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ।